ମତ୍ସ୍ୟ ପୁରାଣ ଦ୍ୱିତୀୟ ଅଧ୍ୟାୟ। ଅନେକ ଥର ବ୍ରହ୍ମାଣ୍ଡ ହୋଇନା ସଜୀବ, ମେଘଙ୍କର ଆନ ନାମ କେବେ ନ ହୋଇବ। ବେଦ ହୋଇ କରି ପୁଣି କହେ କହେ ଯାହା, ପୂର୍ବେ ମେଘଙ୍କର ନାମ ହୋଇଥିଲା ତାହା। ତାହାକୁ ଘେନିଣ ବ୍ରହ୍ମା ଜଗତ ସୃଜଇ, ଯାର ଯେଉଁ ନାମ ଦିଏ ବେଦ ପୋଥି ଚାହିଁ। ଏହି ରୂପେ ଆତ ଜାତ ହେଉଛି ଜଗତ, ଶୁଣିଣ ସନ୍ତୋଷ ଚିତ୍ତ ହେଲେ ନରନାଥ। ଯେଉଁ କାଳେ ବିଷ୍ଣୁ ଠାରୁ ହେଲେ ସେ ଜନମ, ଚାରିଙ୍କି ଶ୍ରୀ ନାରାୟଣ ଦେଲେ ଚାରି ନାମ। କିଏ ଅନ୍ୟଥା କରିବ ଯାହା ବେଦ ମତ, ଜାତି ସିନା ମେଘ ହୁଅନ୍ତା ଯେ କେମନ୍ତ। ମୁନି କହିଲେ ପ୍ରଳୟ କଥା ଏବେ ଶୁଣ, ଆକାଶେ ଘୋଟି ରହିଲେ ଯାଇ ମେଘ ଗଣ। ଏକ ଏକ ମେଘଙ୍କର ଶଶ ଜୁଣକାଏ, ଭୂମିରୁ ଘୋଟିଲେ ସୂର୍ଯ୍ୟ ମଣ୍ଡଳର ଯାଏ। 50 କୋଟି ପୃଥିବୀ ରହିଲେ ସେ ପୁରୀ, ଘୋର ଗର୍ଜନରେ କମ୍ପେ ସ୍ୱର୍ଗ ବସୁନ୍ଧରୀ। ଘନ ଘନ ବିଜୁଳି ଯେ ମାରେ ଚାରି ମେଘ, ଘୋର ଉତ୍ପାତେ କମ୍ପିଲେ ସ୍ୱର୍গে ଦେବ ବର୍ଗ। ଜମ୍ବୁ ପଟଳ ପରାଏ ଦିଶେ କୃଷ୍ଣ ବର୍ଣ୍ଣ, ରବି ଚନ୍ଦ୍ର ଅଗ୍ନି ବୃଷ୍ଟି ହେଲା ନିବାରଣ। କାୟ ବଢାଇ ଓହଳି ଗଲେ ମେଘ ଯୂଥ, ସବୁ ଗଗନ ଘୋଟିଲେ ମେରୁର ସହିତ। ମେଘ ରୂପ ଦେଖି ଭୟ କଲେ ସୁରଗଣ, ମେଘଙ୍କର ସାହସୀ ହୋଇଲା ପବନ। ଜୀବନା ସେ ସାତ ସିନ୍ଧୁ ବଢିଲେ ବହୁତ, ତହିଁରୁ ଜଳ ଭରିଲେ ସେ ମେଘ ସମସ୍ତ। ଅଗ୍ନିର ବିକିରଣରେ ନାନା ହୋଇଥାନ୍ତି, ତଦପରେ ବିଶ୍ୱରୂପେ ତ୍ରୈଲୋକ୍ୟ ନାଶନ୍ତି। ପ୍ରହର ମଧ୍ୟେ ଘୋଟିଲେ ମେଘ ବସୁନ୍ଧରୀ, ଘଡ଼ଘଡ଼ି ସହିତରେ ବରସନ୍ତି ବାରି। ହାନ୍ଦୋଳି ହୋଇ ପବନ ବହନ୍ତି ପ୍ରଚଣ୍ଡ, ପୃଥ୍ୱୀ କମ୍ପେ ଥରହର କମ୍ପେ ମେରୁଦଣ୍ଡ। ଅସଂଖ୍ୟ ବୃଷ୍ଟି ମୂଷଳ ଧାର ଠାରୁ ଜିଣି, ପୃଥିବୀରେ ପଡ଼ି ଭର ଭର ହୁଏ ପାଣି। ଦୁଇ ଘଡ଼ି ପୃଥିବୀରେ ନ ଦିଶିଲା ଜଳ, ତପତିରେ ପଡ଼ନ୍ତି ଯେ ଶୋଷିଲା ସକଳ। ଘୋ ଘୋ ହୋଇ ଗରଜିଣ ବରଷଇ ପାଣି, ଭୟଙ୍କର ଘୋର ନାଦେ କମ୍ପଇ ଧରଣୀ। ବେଳକୁ ବେଳ ପ୍ରଳୟ ଜଳ ବରଷଣ, ଝଙ୍କାର ବାୟୁ ବେଗରେ ଜନ୍ମେ ମେରୁପଣ। ବିଜୁଳି ଚଡ଼କ ଘାତ ଅଟେ ମହାତେଜି, ଦେବ ଚାହିଁ ନ ପାରନ୍ତି ଥାନ୍ତି ଚକ୍ଷୁ ବୁଜି। ଘୋଟେ ମହାଜଳ ଶୂନ୍ୟ ମଣ୍ଡଳକୁ ଘେନି, ଫୁଟି ବାହାରଇ ସେହୁ ପୁରାଇ ମେଦିନି। 50 କୋଟି ଯୋଜନ ଅଟେ ବସୁନ୍ଧରୀ, ଯୋଜନ ଗହିରେ ପୃଥ୍ୱୀ
ପକାଏ ବିଦାରି। ସାତ ସମୁଦ୍ର ଘୋଟିଲେ ଆଣି ସାତ ଦୀପ। ଜୀବନାଶ ଜଳ ପୁଣି ବଢ଼ଇ ଅମାପ। ବେଦେ ବିଚାର କରନ୍ତି ଜଳରେ ପୂରିଲା। 14 ବ୍ରହ୍ମାଣ୍ଡ ଏବେ ନିଶ୍ଚେ ନାଶ ଗଲା। ନାଦେ ନିଦ୍ରା ଭାଜି ଯାନ୍ତେ ଉଠି କୁଶ ପାଣି। ଦେଖେ ସୂର୍ଯ୍ୟ ଲୋକେ ପାଣି ଉଠୁଛି ଭଜାଣି। ତହୁଁ ଚାରିଆଡ଼େ ଦୃଷ୍ଟି ଦେଲା ପରମେଷ୍ଠି। ଦେଖେ ଜଳମୟ ହେଲା ଆସି ସର୍ବସୃଷ୍ଟି। ଭୟରେ ଆରତ ହେଲା ସାବିତ୍ରୀର ସାଇଁ। ସୁଧର୍ମା ସଭାରେ ପୁଣି ରହିଲି କଯାଇ। ବେଦ ମତରେ ସତେକ ବରଷ ଶ୍ରୁତିଲା। ଦେବନାଶ ନର ତଳେ ବିନାଶ ନହିଲା। ବ୍ରହ୍ମା ପଦ୍ମ ପ୍ରଳୟର ହେବ ସିନା ହତ। ତେଣୁ ବଟ ତଳେ ତାର ନହେଲା ନିପାତ। ଦ୍ୱାଦଶ ଆଦିତ୍ୟ ମାନେ ଭଏ ଥରହର। ଲକ୍ଷେ ଯୋଜନ ପର୍ଯ୍ୟନ୍ତେ ଘୋଟେ ମହାନୀର। ଭୂମିରୁ ଆଦିତ୍ୟ ଯାଏ ଭୂଲୋକ ବୋଲାଇ। ଜଳ ହାନ୍ଦଳିଣ ଚକ୍ର ପରାଏ ବୁଲାଇ। ପବନ ଘାତେ ଲହଡ଼ି ଟେକେ ଘନ ଘନ। ଫେଣ କୁଢ଼ ପ୍ରକାଶନ୍ତି ପର୍ବତ ସମାନ। ବହୁତ ପ୍ରବଳ ବେଗ ଯହୁଁ ହେଲା ପାଣି। ରସାତଳରେ ପଡ଼ିଲା ଜାଇଣ ଧରଣୀ। ମହାଘୋର ଗରଜନେ ମେରୁ ହିଁ ଟଳିଲା। ଧ୍ରୁବ ମଣ୍ଡଳରେ ଯାଇ ନାଦ ବିଶ୍ରାମିଲା। ସୂର୍ଯ୍ୟ ଚନ୍ଦ୍ରମା ନକ୍ଷତ୍ର ଆଦି ଲୋକମାନେ ଭୟ କାତରେ ଡାକିଲେ ତ୍ରାହି ଭଗବାନେ। ଦେବତା ମାନେ ଭୟରେ ହୋଇଲେ ଆକୁଳ। ବିଚାର କଲେ ମେଦିନୀ ଗଲାର ସାତଳ। ମେରୁ ସିଂହ ସହିତରେ ବୁଡ଼ାଇଲା ପାଣି। ପାତାଳେ ପୃଥ୍ୱୀ ପଡ଼ିଲା ସର୍ବଲୋକ ଜାଣି। 12 ଆଦିତ୍ୟ ଭୟରେ ପଳାଇଣ ଗଲେ। ସୁଧର୍ମା ସଭାରେ ଯାଇ ସକଳେ ରହିଲେ। ଭୟରେ ଶୋକ ଚନ୍ଦ୍ରମା ତହୁଁ ଗଲେ ଭାଜି। ବେଳେ ବେଳେ କଳା ପାଣି ଘୋଟେ ଗଳ ଗାଜି। ଯେଉଁ ରୂପେ ଘୃତ ପାତ୍ରେ ଜଳ ହୁତାସନ। ତ୍ରିଲକ୍ଷ ଜୁଣ ପକାନ୍ତି ନକ୍ଷତ୍ରାଦିମାନ। ସୁଧର୍ମା ସଭାରେ ଯାଇ ସର୍ବେ ହେଲେ ରୁଣ୍ଡ। ସଂହାର ଚନ୍ଦ୍ରମା ମାନେ ଦିଶନ୍ତି ବିଖଣ୍ଡ। ଜଳ ମେଘ ଶୂନ୍ୟ ସବୁ ହୋଇଲା ଏକତ। ଘୋଟିଅଛି ମହାନିଶା ନଦୀ ସେ କିଞ୍ଚିତ। ସଭାରେ ପ୍ରବେଶ ହେଲେ ଚନ୍ଦ୍ର ଦିନମଣି। ତେଜ ବିକାଶ ଜୁଳୁ ଜୁଳୁ ପୋକ ଜିଣି। ଦେବେ କଥା ନ କହନ୍ତି ଧରି ପୂର୍ବ କଥା। ପୃଥ୍ୱୀ ନାସିଲେ ମାନେ କରିଣ ହନ୍ତା। ଗନ୍ଧର୍ବ କିନ୍ନର ଆଦି ସିଦ୍ଧ ଲୋକ ଯେତେ। ପୁଣ୍ୟ ଲୋକ ବିଦ୍ୟାଧର ଅଛନ୍ତି ସମସ୍ତେ। ବରୁଣ ଦେବ କନ୍ୟାଏ ପଞ୍ଚହୁତାସନ।
ସନକାଦି ସହିତରେ ମିଳିଲେ ସମାନ। ସପତ ପାତାଳ ମଧ୍ୟେ ରହିଥିଲେ ଯେତେ, ଜଳ ନହୁଁ ସର୍ବେ ଠୁଳ ଥିଲେ ସେ ସମସ୍ତେ। ସିଦ୍ଧ ସାଧକ ଅଟନ୍ତି ପୁଣି ଯେଉଁମାନେ, ରୁଦ୍ର ଲୋକ ବିଷ୍ଣୁ ଲୋକ ଥିଲେ ଯେ ସେ ସ୍ଥାନେ। ଯମଲୋକେ ବ୍ରହ୍ମଲୋକେ ଥିଲେ ଯେତେ ରହି, ସର୍ବେ ରହିଲେ ପ୍ରଳୟ ଦେଖି ଭୟ ପାଇ। ଜପି ତପି ସହିତରେ ସିଦ୍ଧ ଋଷିମାନେ, ପ୍ରଳୟକୁ ଭୟ ପାଇ ଆସିଲେ ବହନେ। ନାନା ରୂପବନ୍ତ ମାନେ ରୁଣ୍ଡ ହେଲେ ଯାଇ, ଅପୂର୍ବ ରୂପକୁ ଦେଖି କେ ରହେ ଅନାଇ। ବ୍ରହ୍ମା ସହିତରେ ତହିଁ ଛନ୍ତି ସର୍ବଜନ, ଯେତେ ମିଳୁଥାନ୍ତି ଯାଇ ଅଣ୍ଟା ଥାଏ ସ୍ଥାନ। ପ୍ରଳୟ ଦେଖିଣ ସର୍ବେ ହୋନ୍ତି ଥରହର, ଶୁଣିଣ ନୃପତି ତହୁଁ ଯୋଡ଼ିବେ ନିକର। ବୋଲଇ ହେ ଦେବ ମୋର ବୁଡ଼ିଲା କପୁଣି, କେତେ ଦୂର ଆକାଶକୁ ଟେକେ କଳା ପାଣି। ସୁଧର୍ମା ସଭା କିମ୍ ପାଇଁ ନ ବୁଡ଼ିଲା ଋଷି, ଏହି କଥା ଦେବ ମତେ ଫିଟାଇ କହସି। ଋଷି କହୁଛନ୍ତି ଶୁଣ ଆହେ ନୃପମଣି, ଅଶେଷ ଗଗନକୁ ଯେ ଘୋଟି ଗଲା ପାଣି। ଚନ୍ଦ୍ର ନକ୍ଷତ୍ରାଦି ଲୋକ ସବୁ ବୁଡ଼ିଗଲା, ନିଗମରେ 4 ଲକ୍ଷେ ଯୁଗେ ହତ ହେଲା। ରାହୁ କେତୁ ମଣ୍ଡଳକୁ ଘୋଟେ 5 ଲକ୍ଷ, 16 ଲକ୍ଷ ଜୁଣେ ଶୁକ୍ର ବୁଡ଼ିଲା ପ୍ରତ୍ୟକ୍ଷ। 7 ଲକ୍ଷ ଯୋଜନରେ ଯେଉଁ ସ୍ୱର୍ଗପୁରୀ, ଘୋଟି ଗଲା ମହାଜନ ଶୁଣ ଦଣ୍ଡଧାରୀ। 10 ଲକ୍ଷ ଜୁଣରେ ଯେ ଅଟେ ବ୍ରହ୍ମପୁର, ଯେଉଁ ଭୁବନେ ଅଛନ୍ତି ବିପ୍ର ବେଦବର। ବହୁ ଲୋକ ସହିତରେ ଘୋଟିଲା କପାଣି, ଗୋଲୋକ ବୈକୁଣ୍ଠପୁରେ ଟେକିଲା ଉଜାଣି। ସେହି ପୁରରେ ସର୍ବଦା ବିଜେ ଦେବ ହରି, ପୂର୍ଣ୍ଣ ବ୍ରହ୍ମ ସେହି ପ୍ରଭୁ ପ୍ରଳୟାନ୍ତକାରୀ। 14 ବ୍ରହ୍ମାଣ୍ଡେ ଥିଲେ ଯେହୁ ଯେତେ ଠାଇଁ, ଏକ ଦେହେ ଠୁଳ ହୋଇ ରହିଛନ୍ତି ତହିଁ। କୋଟିଏ ଚନ୍ଦ୍ର ସୂର୍ଯ୍ୟର ପ୍ରାୟ ତେଜ ରାଶି, ତାହା ଦେଖି କଳା ପାଣି ବେଗେ ଦେଲା ଗ୍ରାସୀ। ବିରାଟ ଲୀନ ହୋଇଲା ତାହାର ଯେ ଦେହ, ଛାଡ଼ିଲା କ ସଂସାରର ସ୍ନେହ ମାୟା ମୋହ। 12 ଲକ୍ଷ ଯୋଜନ ଭେଦେ ମହାଜଳ, ଭଏ ଭୁବନ ଛାଡ଼ିଲେ ପ୍ରଭୁ ଆଦି ମୂଳ। ପ୍ରଳୟ କାଳର ତ୍ରାସ ନ ପାରିଲେ ସହି, ମହାବ୍ରହ୍ମରେ ସେ ଲୀନ ହୋଇଗଲେ ଯାଇ। ଦେଖିଲେ ଜଳ ନାସିଲା ଯହୁଁ ତ୍ରିଭୁବନ, ସଂସାରକୁ ଛାଡ଼ିଦେବ ଚଳିଲେ ବହନ। 15 ଲକ୍ଷ ଯୋଜନ ଧ୍ରୁବର ମଣ୍ଡଳ, ବେଗରେ ଯାଇ ତାହାକୁ ଘୋଟେ ମହାଜନ।
ତହିଁ ଏକ ରୂପେ ଛନ୍ତି ଦେବ ବିରୂପାକ୍ଷ। ପ୍ରଳୟ ଆକର୍ଷନ୍ତେ ସେ ଗଲେ ଅନ୍ତରୀକ୍ଷ। ମହାବ୍ରହ୍ମରେ ସେହୁ ଯେ ପଶିଲା କ ଯାଇ। ପ୍ରଳୟ ତାହାକୁ କାହିଁ ପାରିବ ଗୋଡ଼ାଇ। ଶତକୋଟି ଯୋଜନ ଯେ ଟେକେ ମହାଜନ। ବ୍ରହ୍ମ ଅକ୍ଷରକୁ ବୋଲି ଲାଗିଲା କଲ୍ଲୋଳ। ଅର୍ଦ୍ଧମାତ୍ରାକୁ ତାହାର ଟେକିଲା କ ପାଣି। ମହାବ୍ରହ୍ମେ ଲୀନ ହେଲେ ଯାଇ ଠାକୁରାଣୀ। ସ୍ତ୍ରୀ ପ୍ରାଣୀ ସବୁ ପ୍ରକୃତି ଅଙ୍ଗେ ଲୀନ କଲା। ଅକ୍ଷୟ ଭୁବନେ ଯାଇ ସେହୁ ବିଶ୍ରମିଲା। ପରମ ଲୋକକୁ ବୋଲି ଟେକିଲା କଜଳ। ଭେଦି ନ ପାରିଲା ତାକୁ ନ ପାଇଲା ଜଳ। ରାଜା ପଚାରନ୍ତି ଶୁଣ ଆହେ ବ୍ରହ୍ମ ଋଷି। ପରମ ଲୋକଙ୍କୁ କିମ୍ପା ନ ପାରିଲା ଗ୍ରାସୀ। ଏହା ଶୁଣିଣ ଚକିତ ହୋଇଲା ମୋ ଚିତ୍ତ। କୁହ କୁହ ମହାମୁନି ଶୁଣିବା ତଦନ୍ତ। ନିଶ୍ଚୟ ତରିଲି ମୁହିଁ ଏ ପୁରାଣ ଶୁଣି। ତବ ସଙ୍ଗ ନାବ ମୋତେ ହୋଇଲା କାରେଣୀ। ନାରଦ ମୁନି କହନ୍ତି ଶୁଣ ନୃପବର। ପୂର୍ବରୁ ଅଛଇ ପୁଣି ଯେଉଁ ବିଧିସାର। ଯେତେ ଦୂର ଯାଏ ତାର ରହିଅଛି କଣ୍ଟ। ଚରାଚରକୁ ଭକ୍ଷିଣ ପୁରାଇଲା ପେଟ। ତେଣୁ କରି ଉପରକୁ ନ ପାଇଲା ଯାଇ। ପୂର୍ବର ବିଧି ପ୍ରମାଣେ ରହିଲା ସେ ଠାଇଁ। ଯେ ବଣ କାଳେ ପ୍ରଥମେ ସୃଷ୍ଟି ହେଲା ଜାତ। ଭିଆଣ କରି ଅଛନ୍ତି ଅଚ୍ୟୁତ। ତହିଁରୁ ଏ ସୃଷ୍ଟି ସବୁ ଜାତ ହୋଇଅଛି। କାଳ ପାଣି କି କରିବି ତାର ବାକିଛି। ସେହି କାଳ ପାଣି ସିନା ତାହା ଠାରୁ ଜାତ। କାହିଁ ଜୀବ ଭୟ କଲା ତେଣୁ ତାର ଚିତ୍ତ। ସେହି ଠାରୁ ନ ଟେକିଲା ରହେ ସ୍ଥିର ହୋଇ। ଯେବେ ଭ୍ରମିବ ପରମ ଆଜ୍ଞା ଅଛି ପାଇ। ତାହା ଶୁଣି ଆନନ୍ଦିତ ହେଲେ ନୃପବର। କେମନ୍ତେ ଦିଶେ ସେ ପୁର କୁହ ମୁନିବର। ମୁନି କହନ୍ତି ସେ ପୁର ଅବିନାଶୀ ବ୍ରହ୍ମ। ରବି ତେଜ ପରକାରେ ଦିଶେ ତାର ବନ। ଚନ୍ଦ୍ର ସୂର୍ଯ୍ୟ ରାତ୍ର ଦିନ ସେଠା ବରେ ନାହିଁ। 7 ଋତୁ 12 ମାସ ଥିବ ବା କାହିଁ। ନାହିଁ ସେଠାରେ ପବନ କି ନକ୍ଷତ୍ର ଗଣ। ଦେହ ଗୋଟି ନାହିଁ ତାର ବିବର୍ଜିତ ଜାଣ। ଛେଦ ଭେଦ ଅହଙ୍କାର ତହିଁ ନାହିଁ କିଛି। ଜଳ ଅଗ୍ନି ନାହିଁ ତହିଁ ହେ ରାଜା କହୁଛି। ଶାସ୍ତ୍ର ପାଠ ସେ ପୁରରେ କିଛି ମାତ୍ର ନାହିଁ। ଧର୍ମ ଅଧର୍ମ ଯା ବୋଲୁ ଥିବ ବା କାହିଁ। ଶୂନ୍ୟର ପୁରୁଷ ସେହୁ ଶୂନ୍ୟରେ ନିର୍ମାଣ। ଅଦ୍ଭୁତ ପୁରୁଷ ସେ ପୂର୍ଣ୍ଣ ନିରଞ୍ଜନ। କୋଟି ପ୍ରଳୟ ହେଲେ ସେହୁ ଅଛି ରହି। ତାହାକୁ ପ୍ରଳୟ ଜଳ
ପାରଇକି ଚାହିଁ ଯେତେ ଦୂର କାଳ ଜଳ ରହିଲା କପୁରୀ ଓଲଟ ପାଲଟ ହୋଇ ମାରଇଲ ହରି ଏକମାତ୍ର ଜୀବିତରେ ଛନ୍ତି ଦେବଗଣ ତାହାଙ୍କୁ ବେଗ ବେଗରେ କରେ ଆକ୍ରମଣ ସୁଧର୍ମା ସଭାରେ ରୁଣ୍ଡେ ଅଛନ୍ତି ସକଳ ଗହ ଗହ ଶବଦରେ ଶୁଭେ ତୁଣ୍ଡ ଗୋଳ ମେରୁକୁ ବୁଡ଼ାଇ ଜଳ ଟେକି ଅଛି ଯାଇ ସୁଧର୍ମା ଯେ ବଢ଼ୁଅଛି ଛନ୍ତି ସର୍ବେ ତହିଁ ନିମିଷକେ ସତେ ଜୁଣ ଟେକୁଅଛି ପାଣି ସୁଧର୍ମା ସଭା ଦ୍ୱିଗୁଣେ ବଢ଼ିଯାଏ ପୁଣି ଦେବତାଙ୍କୁ ନାସିବାକୁ କରଇ ବିଚାର ତେତିକି ମାତ୍ର କଲବ ଅଛଇ ତାହାର କାମରୂପୀ ସଭା ସେହି ଗଢ଼ୁଛି ଆକ୍ରୋଶୀ କେବେ ହେଁ ସେ କାଳ ଜଳ ନ ପାରଇ ଗ୍ରାସୀ ସତେ ବରଷ ସମ୍ପୂର୍ଣ୍ଣେ ମେଘ ବରଷିଲେ ନିର୍ଜନ ହୋଇ ସୁଧର୍ମା ସଭାରେ ରହିଲେ ଦେଖି ପୃଥ୍ୱୀ ଜଳମୟ ଶୂନ୍ୟ କଲା ଗ୍ରାସ ଭୟ ଭାଜି ଗଲେ ମେଘେ ମନେ ପାଇ ତ୍ରାସ ରାଜା ପଚାରନ୍ତି ତହୁଁ ଶୁଣ ମୁନିବର ସୁଧର୍ମା ସଭା କିମ୍ ପାଇଁ ବଢ଼େ ପ୍ରକାର ମେରୁ ପର୍ବତରେ ହତ ହେଲା ଟିକେ ପୁଣ କେତେ କାଳ ଯାଏ ଥିଲେ ତହିଁ ଦେବଗଣ ସେ ମେରୁର ଆୟତନ ଥିଲା କେତେ ଦୂର ଏକଥା ବିସ୍ତାରି ମୋତେ କୁହ ମୁନିବର ଶ୍ରୀମତ୍ସ୍ୟ ପୁରାଣ ଅଟେ ପୁଣ୍ୟମୟ ଧ୍ୱନି ଶୁଣୁଛନ୍ତି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି ମୁନି ଶ୍ରୀମତ୍ସ୍ୟ ନାରାୟଣଙ୍କ ଚରଣ କମଳେ ଦିନ ବିପ୍ର କାମ ପାଳ ସେବେ ସଦା କାଳେ ଇତି ଶ୍ରୀମତ୍ସ୍ୟ ପୁରାଣ ନାରଦ ଇନ୍ଦ୍ରଦ୍ୟୁମ୍ନ ସମ୍ବାଦେ ସତ୍ୟବ୍ରତ ମହିମା ବର୍ଣ୍ଣନମ୍ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ନବ ସୃଷ୍ଟି ସର୍ଜନା ଓ ନାନା କଥା କହୁଛନ୍ତି ମୁନିବର ଶୁଣ ଦଣ୍ଡଧାରୀ ଯେଉଁ କାଳେ ଦୃଷ୍ଟି କଲେ ଦେବକୁଶଧାରୀ ବିଷ୍ଣୁ ମନୁ ବିଶ୍ୱକର୍ମା ହୋଇଥିଲେ ଜାତ କଳ୍ପନାରୁ ସୁଧୀର୍ମାକୁ କଲା ସେ ନିର୍ମିତ ବୋଇଲେ ମନେ ଚିନ୍ତିଲେ ସଭା ବଢ଼ୁଥିବ 14 ବ୍ରହ୍ମାଣ୍ଡ ଲୋକେ ଠୋଳେ ଠାବ ଦେବ ପୂର୍ବଜ୍ଞାରୁ ବଢ଼େ ଯାହା କହିଛି ଦଇବ ଯେତେ ଆସି ବସୁଥିଲେ ହେଉଥିବ ଠାବ ତେଣୁ ସେ ସଭାର ନାମ ମନୋରଥ କହି ପ୍ରଳୟ ଜଳକୁ ତେଣୁ ବିକ୍ରମ ବଢ଼ଇ 14 ଲକ୍ଷ ଯୋଜନ ମେରୁର ଯେ ସ୍ଥଳୀ ସେହି ଅନୁକ୍ରମେ ଉଚ୍ଚ ଶସ୍ୟ ଶୃଙ୍ଗ ଝଳି ବ୍ରହ୍ମାଙ୍କ ଭୁବନ ଆଉ ଯମର ଭୁବନ ଚନ୍ଦ୍ର ସୂର୍ଯ୍ୟ ବରୁଣର ତହିଁ ପୁରମାନ କୁବେରର ପୁର ତହିଁ ଇନ୍ଦ୍ର ଭୁବନକୁ କାହାର ଯେ ପୁରମାନ ନ ଦିଶେ କାହାକୁ ମଧ୍ୟ ସ୍ଥାନରେ ବିରାଜେ
ସୁଧର୍ମାର ସଭା। 4 ଲକ୍ଷ ଯୋଜନରେ ପୁରୀ ଅଛି ଶୋଭା। ଲକ୍ଷେ ଯୋଜନ ସୁବର୍ଣ୍ଣ ପାବଚ୍ଛ ସକଳ। ପଦ୍ମ ପୁଷ୍ପ ଫୁଟିଥାନ୍ତି ସୁଧାମୟ ଜଳ। କ୍ରୀଡ଼ା କରୁଥାନ୍ତି ନାନା ଜନ୍ତୁ ପକ୍ଷୀ ମାନେ। ଏହି ସ୍ୱରୂପରେ ସିନା ଦେଖନ୍ତି ନୟନେ। ପୋଖରୀରେ ପୂର୍ବ କତି କଳ୍ପଲତା ବନ। ଫଳନ୍ତି ସେ କଳ୍ପଦ୍ରୁମ ପଞ୍ଚରତ୍ନ ମାନ। ଉତ୍ତରେ ଚନ୍ଦନ ବନ ପୁଷ୍ପ ତରୁମାନ। ମୃଗ ଆଦି ଜନ୍ତୁ ମାନେ ଛନ୍ତି ନାନା ବର୍ଣ୍ଣ। ଦକ୍ଷିଣେ ଦେବନାଶନ ବଟ ଯେ ଅଛଇ। ଯେ ଦେବତା ତଳେ ଯାଏ ନିଶ୍ଚୟ ସେ ମରଇ। ପଶ୍ଚିମ ପ୍ରାନ୍ତେ ଅଛଇ ପୁଷ୍ପ ପାରିଜାତ। ସୁବର୍ଣ୍ଣ ପୁଷ୍ପ ଯୋଜନେ ହୁଏ ଆମୋଦିତ। ସହସ୍ର ବରଷରେ ଯେ ମଉଳଇ ଫୁଲ। ତା ପାଖରେ କଳ୍ପ ବୃକ୍ଷ ଅଛଇ ଅମୂଲ୍ୟ। ଯହିଁରୁ କ୍ଷୀର ଟୋପାଏ ଯେ କରେ ଭୋଜନ। କଳ୍ପେ ପରିଦ୍ୟନ୍ତେ ପିଣ୍ଡେ ରହିଥାଏ ପ୍ରାଣ। ସେ ବୃକ୍ଷକୁ ଘୋଟି ଅଛି ପ୍ରଳୟର ପାଣି। ସୁଧର୍ମା ଅଛି କେବଳ ବଜ୍ରସ୍ତମ୍ଭ ଜାଣି। କାରୁଣ୍ୟ ଦେଖି ଦେବଙ୍କ କମ୍ପୁଥାଏ କାଏ। ଏମନ୍ତ ରହିଲେ ତହିଁ ସହସ୍ର ବର୍ଷ ଯାଏ। ଏଥୁ ଅନନ୍ତରେ ଶୁଣ ହେ ନୃପତି ସାଇ। କାଳଚକ୍ର ପଡ଼ିଲାକ ମେରୁଦଣ୍ଡେ ଯାଇ। ଅନାଦିଙ୍କର ଆଜ୍ଞାରେ କାଟେ ମେରୁ ମୂଳ। ମେରୁ ପଡ଼ନ୍ତେ ସୁଧର୍ମା ପଡ଼ିଲାକ ଜଳ। ତକ୍ଷଣେ ହଂସ ଚଢ଼ିଣ ଉଡ଼ି ପ୍ରଜାପତି। 7 ବର୍ଷ ଭୂମି ତଳେ ପଡ଼ିଣ ମରନ୍ତି। ଅନ୍ୟ ଦେବତା ମାନଙ୍କ କି ଅଛି ଆୟତ। କାରୁଣ୍ୟ ଜଳରେ ସର୍ବେ ହୋଇଲେ ନିହତ। ମେରୁ ସହିତରେ ସବୁ ହୋଇଗଲା ଚୂର୍ଣ୍ଣ। ଜଳେ ପଡ଼ନ୍ତେ ଲବଣ ମିଳାଏ ଯେ ସନ। ପୁଣି ଅତ୍ୟନ୍ତ ଶବଦ ଶୁଭେ ମହାଘୋର। ଚକିତେ କାରୁଣ୍ୟ ଜଳ ହୋଇଲା କସ୍ଥିର। ଚନ୍ଦ୍ର ସୂର୍ଯ୍ୟ ପ୍ରଳୟର ଜଳେ ଭାସୁଥାନ୍ତି। ସମୁଦ୍ରେ ଦିଶନ୍ତି ଯେହ୍ନେ ରତନର ପନ୍ତି। ବ୍ରହ୍ମଚାରୀ ମେଘ ଯାକ ହୋଇଗଲେ ହତ। କ୍ଷଣକରେ ମିଳାଇଣ ଗଲେ ସେ ସମସ୍ତ। ପୂର୍ବ ପଶ୍ଚିମ ଉତ୍ତର ଆବର ଦକ୍ଷିଣ। ଆତଜାତ ହୁଏ ଜଳ ସ୍ରୋତ ମହାଟାଣ। ତଳପୁର ଠାରୁ ଯେ ପରମଲୋକ ଯାଏ। ଘୋଟିଗଲା ମହାଜଳ କଳନା ନ ହୁଏ। ଉତ୍ତପାତ ଛାଡ଼ି ରହେ ତହୁଁ ସ୍ଥିର ହୋଇ। ଜାଣିଲା 14 ଭୁବନେ ଆଉ କିଛି ନାହିଁ। ଏକମାତ୍ର ରହିଛନ୍ତି ଜଗତର ଜ୍ୟୋତି। ଗର୍ଜୁ ଅଛି କୋଳ ପାଣି ତାର ଯେଉଁ ରୀତି। ଶୁଣିଲ ନୃପତି ଏବେ ପ୍ରଳୟର କଥା। ମତ୍ସ୍ୟ ପୁରାଣ ଶୁଣିଲ
ନାହିଁ ଭବ ବ୍ୟଥା। ବିନ୍ଦୁ ବ୍ରହ୍ମ ଭାଜିଣ ସେ ନିରଞ୍ଜନ ଲୀନ। ଯାହାଠାରେ ଲୀନ ହେଲେ ହର ବିଷ୍ଣୁ ଜାଣ। ଦେବତାଙ୍କ ବ୍ରହ୍ମ ପ୍ରାଣ ସଜାଇଲା ତହିଁ। ଯେଉଁ ରୂପେ ନଦୀମାନ ସମୁଦ୍ରେ ମିଶଇ। ସେହି ରୂପେ ଗତି ସିନା ନାରାୟଣ ଭାବ। ସୃଷ୍ଟି ସଂସାର କରନ୍ତି ପ୍ରଭୁ ବାସୁଦେବ। ସକଳ ଭୁବନ ଆତ୍ମା ସମ୍ଭାଇଲା ତହିଁ। ଆଉ କିଛି ପଥ ନାହିଁ ପୁଣି ଯିବେ ତହିଁ। ମାୟା ମୋହ ଥିବା କାଳେ ବଣା ହେଉଥିଲେ। ସଂସାର କାଳେ ସଳଖ ପଥେ ପଡ଼ିଗଲେ। ପୁନର୍ବାର ଯେଉଁ କାଳେ ରଚିବେ ଜଗତ। ସୁମାର୍ଗ ଦେଖାଇ ତେଣୁ କଲେ ଗର୍ଭଗତ। ବ୍ରହ୍ମବିନ୍ଦୁରେ ସମସ୍ତେ ଠୁଳ ହେଲେ ଯାଇ। ସକଳ ଆତ୍ମ ପରମେ ଯାଇ ବିଶ୍ରାମଇ। ମହାବ୍ରହ୍ମରେ ସମସ୍ତେ ସମ୍ଭାଇଲେ ଯାଇ। ଏହି ମତେ କେତେ କାଳ ବୋହିଗଲା ତହିଁ। ଦେଖିଲେ ଶ୍ରୀ ନାରାୟଣ ପୃଥି ଆଉ ନାହିଁ। ବିନ୍ଦୁ ପୁରୁଷ ପରମେ ପୁଣି ଜାତ ହୋଇ। ମହାଘୋର ପ୍ରବଳରେ ପୂରିଲା କଜଳ। କଳ୍ପବୃକ୍ଷ ପ୍ରଳୟରେ ଦିଶିଲା ଉଜ୍ଜ୍ୱଳ। ଦ୍ୱାଦଶ ଅଙ୍ଗୁଳ ଦୀର୍ଘ ବଟପୁଟ ଗୋଟି। ପ୍ରଳୟ ଚନ୍ଦ୍ର କିରଣ ପରାୟକ ଘୋଟି। ତାହା ଦେଖି ଆନନ୍ଦିତ ପରମ ପୁରୁଷ। ବିଜୁଳି ପ୍ରାୟ ସେ ଫୁଟେ ହୋଇଲେ ପ୍ରବେଶ। ଯବ ପ୍ରମାଣେ ଶରୀର ସେଠାବରେ ବହି। ପ୍ରଳୟ ଶ୍ରୀ ନାରାୟଣ ଶୋଇଲେ ଯେ ତହିଁ। ନେତ୍ର ବୁଜିଣ ରହିଲେ ନ ଚାହିଁଲେ କେଣେ। ମହାଜଳରେ ଶୋଇଲେ ସେହି ଏକ ଜଣେ। କୋଟି ସୂର୍ଯ୍ୟ ଚନ୍ଦ୍ର ପ୍ରାୟ ତେଜି ଅଛି ଗୋଟି। ଶତ ଯୋଜନ ଅନ୍ଧାର ତହୁଁ ଗଲା ତୁଟି। ଅଚିନ୍ତ୍ୟ ପୁରୁଷ ନିଦ୍ରା ଗଲେ ମହାଘୋର। ଯୋଗ ନିଦ୍ରାରେ ଶୋଇଲେ ସୃଜିବେ ସଂସାର। ପଟ ଦେଖି କଳା ପାଣି ପଡ଼ୁଅଛି ଧାଇଁ। ଅବିନାଶ ପୁରୁଷକୁ ସେ ପାଇଲା କାହିଁ। ସର୍ବ ଆତ୍ମା ଘେନି ଦେବେ ଛନ୍ତି ତହିଁ ପର। ପୁଣି ଜାତ କହିବେ ସେ ସକଳ ସଂସାର। ଯେ ରୂପେ ସ୍ଥିତି ସଂସାର କରିଲେ ଯେ ମନ୍ତେ। ଏବେ ସେ ଜାତ ରହିଲେ ପୁଣି ସେହି ମତେ। ଶୁଣି ରାଜା ପଚାରିଲେ ମୁନି ମୁଖ ଚାହିଁ। ବଟପୁଟ ଗୋଟି ତହିଁ ଥିଲା ପୁଣି କାହିଁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ ପଡ଼େ ରସା ତଳେ। ପୁଟ ଗୋଟି କେଉଁ ରୂପେ ଉଠେ ତେତେବେଳେ। ମେରୁ ପୃଥ୍ୱୀ ସହିତରେ ମିଳାଏ ଜଳରେ। କଳ୍ପବଟ ମୂଳ ମୁନି ରହେ କେଉଁଠାରେ। ଏହାକୁ ପ୍ରକାଶ କରି କୁହ ମୁନି ବ୍ରହ୍ମ। କହନ୍ତି ନାରଦ ଶୁଣ आहे ଇନ୍ଦ୍ରଦ୍ୟୁମ୍ନ। ଅକ୍ଷୟ ଶିଳା ବୋଲିଣ ଅଛି ଶୂନ୍ୟ ରହି।
ଆଗହୁଁ ତାହା ଭିଆଇଛନ୍ତି ଭାବଗ୍ରାହୀ। ଯେତେ ପୃଥ୍ୱୀ ଗଲେ ସୁଧା ଶିଳାଳାସ ନୁହେଁ, ପୃଥ୍ୱୀ ଫୁଟି ଗଲେ ମହି ତାର ଚେର ଥାଏ। ପୃଥିବୀ ମିଳାଇ ଗଲେ ତାର କିଛି ନାହିଁ, ପ୍ରଳୟ ଦେଖିଲେ ପୁଟ ବଢ଼େ ବେଗ ହୋଇ। ରକ୍ତ ବର୍ଣ୍ଣ ନାଡ଼ ତାର ଅଙ୍ଗୁଳିର ମୋଟ, ଜଳ ସ୍ରୋତେ ନ କମ୍ପଇ କୋଟି ବଜ୍ର ଆଣ୍ଟ। ପ୍ରଳୟ ଜଳରେ ପୁଣି ନ ମିଳାଏ ସେହି, ତହିଁ ପରେ ବସିଥାନ୍ତି ପ୍ରଭୁ ଭାବଗ୍ରାହୀ। ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ, ନାରଦ ମୁଖକୁ ଚାହିଁ କଥା ପଚାରିଲେ। ସତ୍ୟବ୍ରତ ପ୍ରଳୟରେ ବଞ୍ଚିଲା କି ପୁଣ, କିଅ ବାଜଳେ ତାହାର ହୋଇଲା ମରଣ। ଚକ୍ର ଘୋଡ଼ାଇ ନଥିଲେ ପ୍ରଭୁ ଚକ୍ର ପାଣି, ରହିଲା କି ଭାସିଗଲା ଜଳ ତରଙ୍ଗିଣୀ। ଚକ୍ର ପଦ୍ମ ଚାଲିଗଲେ ବେନି କେଉଁ ପଥେ, ସତ୍ୟବ୍ରତ ରାଜା ପୁଣି ଅଛି ନା ଜୀବିତେ। ଏହି କଥା ଗୋଟି ମୋତେ କୁହ ମୁନି ବ୍ରହ୍ମ, କେବଳ କୃତ୍ୟ କରନ୍ତି ତହିଁ ମହାତ୍ମା। ନାରଦ ବୋଇଲେ ଯାଉଁ ଘୋଟିଲା କଜଳ, ଚକ୍ର ପଦ୍ମ ଆଶ୍ରେ କଲେ ଯାଇ ଆଦି ମୂଳ। ପ୍ରଳୟ ନାରାୟଣଙ୍କ ନିକଟେ ରହନ୍ତି, ତାହାଙ୍କ ଯେଉଁ ଭାବ ଯେ ୟାଙ୍କର ସେ ଗତି। ଆହେ ରାଜା ସେହି ଚକ୍ର ନିଜେ ନାରାୟଣ, ଶୂନ୍ୟ ପୁରୁଷରୁ ଜାତ ଚକ୍ର ସୁଦର୍ଶନ। ତାହାଙ୍କ ନାଭି ଦେଶରୁ ପଦ୍ମ କଲା ଜାତ, କଣ୍ଠରୁ ସେ ଶଙ୍ଖ ଜାତ ଶୁଣ ନରନାଥ। କୌମୁଦି ଗଦା ଲଲାଟୁ କରିଲେ ସେ ଜନ୍ମ, ସର୍ବେ ପ୍ରଳୟରେ ଯାନ୍ତି ଯେ ନୁହନ୍ତି ଆନ। ସମସ୍ତେ ପ୍ରଳୟ ଜଳେ ହୋଇଗଲେ ହତ, ସତ୍ୟବ୍ରତ କଥା ଏବେ ଶୁଣ ନରନାଥ। ସତ୍ୟବ୍ରତ ରାଜା ତହୁଁ ଭାସିଲା ଜଳରେ, ଶରୀର କମ୍ପଇ ତାର ଅତ୍ୟନ୍ତ ଭୟରେ। ପ୍ରଳୟ ଜଳକୁ ଦେଖି ହେଲେ ସେ ନିର୍ଜୀବ, ଆଣ୍ଟରେ ଡାକଇ ମୋତେ ରଖ ବାସୁଦେବ। ପ୍ରଳୟ ଦୁର୍ଗମ ସବୁ ଜାଣି କାହିଁ କିଛି, ଚକ୍ର ପଦ୍ମ ଛାଡ଼ି ଯାନ୍ତେ ଜଳେ ଭାସୁଅଛି। ପ୍ରଳୟ ଜଳକୁ ସେହୁ ନ ପାରଇ ଚାହିଁ, ବେନି ଚକ୍ଷୁ ବୁଜି ଭାସି କିଛି ନ ଭାସଇ। ଇନ୍ଦ୍ରଦ୍ୟୁମ୍ନ ବୋଇଲେ ଯେ ମୁନି ବ୍ରହ୍ମା ଶୁଣ, ପଦ୍ମଚକ୍ର ଏହି ବେନି ଦିତି ନାରାୟଣ। ସେହୁ କିମ୍ପା ଭୟ କଲେ ପ୍ରଳୟ ଜଳକୁ, ସେ ରାଜ୍ୟକୁ ଛାଡ଼ି ଗଲେ ନିଜ ଭୁବନକୁ। ଏକଥାକୁ ସଂକ୍ଷେପିଣ କୁହ ଆହେ ମୁନି, ବଦନ୍ତି ନାରଦ ଶୁଣ ତୁମ୍ଭେ ନୃପମଣି। 7 ବର୍ଷ ପର୍ଯ୍ୟନ୍ତେ ନ ବର୍ଷିଲା ଜଳ, ଗଗନରୁ ଅଗ୍ନି ବୃଷ୍ଟି ହୋଇଲା କେବଳ। ତାହା ଶାନ୍ତି କରିବାକୁ
ଅନାଦି ବୋଇଲେ ପ୍ରଳୟ ଜଳ ବରଷ ଅଗ୍ନି ଲିଭାଇଲେ। ଆଜ୍ଞା ପ୍ରମାଣରେ ଛାଡ଼ି ଗଲେ ସେ ବହନ ପୁତ୍ର ନ ପାଳେ କି କେଭେ ପିତାର ବଚନ। ମନ କରିଲେ ପ୍ରଳୟ ପାରନ୍ତି ସେ ରଖି ସୁମରନ୍ତେ ଆଜ୍ଞା ମାତ୍ରେ ଗଲେ ସେ ଉପେକ୍ଷି। ଶୁଣିଣ ସନ୍ତୋଷ ଚିତ୍ତ ହେଲେ ନୃପମଣି ବୋଇଲେ ସତ୍ୟବ୍ରତର କଥା କହ ପୁଣି। ନାରଦ କହନ୍ତି ଏବେ ଶୁଣ ସାବଧାନେ ପ୍ରଳୟରେ ସତ୍ୟବ୍ରତ ହୁଇ ଯେ ସନେ। କ୍ଷଣକେ ବୁଡ଼ଇ ପୁଣି କ୍ଷଣେ ଉପୁଜଇ ସେ ପ୍ରଳୟ ପାଣି ନାକ କାନରେ ପଶଇ। ମହାସ୍ରୋତରେ ହୁଅନ୍ତା ସେହୁ ଖଣ୍ଡ ଖଣ୍ଡ ନାରାୟଣଙ୍କ ଦୟାରେ ବ୍ରଜ ତାର ପିଣ୍ଡ। ସେହି କାଳ ପାଣି ତୀକ୍ଷ୍ଣ ଖଡ୍ଗ ପ୍ରାୟ ଜାଣି ସକଳ ଦେବତାଙ୍କୁ ସେ ପକାଇଲା ହାଣି। ବଢ଼ି ଜଳ ପ୍ରାୟ ଲାଗେ ରାଜାର ଦେହକୁ ତ୍ରାହି ତ୍ରାହି ବୋଲି ଡାକେ ଶ୍ରୀନାରାୟଣଙ୍କୁ। ନମ ନମ ନାରାୟଣ ଆରତି ଭଞ୍ଜନ ଏ ଅନନ୍ତ ପ୍ରଳୟକୁ କର ବିନାଶନ। ନମ ଭାବଗ୍ରାହୀ ପ୍ରଭୁ ନିରେଖକୁ ରଖ ନମସ୍ତେ ନିରଞ୍ଜନ ହେ ଶ୍ରୀଚକାମୟୁଖ। ତ୍ରାହି ତ୍ରାହି ନାରାୟଣ ପ୍ରଭୁ ଗଲି ଭାସି ନିଶ୍ଚୟ ମରିଲି ପ୍ରଭୁ କାଟ କାଳ ଫାସି। ଭକତର କ୍ଷଣ ପ୍ରଭୁ ଜୟ କୃପା ସିନ୍ଧୁ ପ୍ରଳୟରୁ ରକ୍ଷା କର ଜୟ ଜଗବନ୍ଧୁ। ଅତ୍ୟନ୍ତ ବ୍ୟାକୁଳ ହୋଇ ଡାକେ ମହାରାଏ ଜଳରେ ସେ ଭାସୁଅଛି ଶୋଇ ଭେଳା ପ୍ରାଏ। ତୋହର ପାଦରେ ସ୍ୱାମୀ ସର୍ବଦା ଶରଣ ଭୋଜନ ଶୟନେ ନାମ କରେ ଉଚ୍ଚାରଣ। ଏ କାରୁଣ୍ୟ ଜଳ ଦେବ ପୁଣ ଅଟୁ ତୁହି ତ୍ରାହି ତ୍ରାହି ନାରାୟଣ ରଖି ଭାବଗ୍ରାହୀ। ପ୍ରଳୟ ଅଗ୍ନିରୁ ସ୍ୱାମୀ ବାରେ ରକ୍ଷା କଲୁ କାରୁଣ୍ୟ ଜଳରେ ଏବେ ମାରିବା ଇଚ୍ଛିଲୁ। ଯହୁଁ ସେ ଅତି କାତରେ ଡାକେ ପୁଣି ପୁଣି ବଟପୁଟରେ ଜାଣିଲେ ଥାଇ ଚକ୍ର ପାଣି। ମନେ ବିଚାରିଲେ ମୋର ଭକ୍ତ ଯାଏ ନାଶ ଭକତର କ୍ଷଣ ବାନା ଆଉ ମୋର କିସ। ଭକତ ମୋହର ପ୍ରାଣ ଭକ୍ତ ମୋର ମନ ମୋହର ସମାନ ସେହୁ ଅଟେ ବଡ଼ ଜନ। ଭକତ ନିମନ୍ତେ ମୁହିଁ ରଚଇ ସଂସାର ଭକତର ହିତ ପାଇଁ ହୁଏ ଅବତାର। ଭକତ ମୋହର ନା ଗୁଣ ଥାଇ ନିତ୍ୟ ଭକ୍ତ ନମସ୍କାର କରେ ମୋର ପାଦ ଗତେ। ଭକ୍ତି ଭଜିବାରୁ ମୁହିଁ ଅଟେ ବଡ଼ ଲୋକ ଭକ୍ତର ଫଳ ଦେଖିଣ ଭଜନ୍ତି ତ୍ରୈଲୋକ୍ୟ। ଭକତକୁ ନିତ୍ୟ ମୁହିଁ ଭଜେ ନିରାଧାର ତାର ସଙ୍ଗେ ବିହରଇ ଭକ୍ତ ମିତ୍ର ମୋର। ମୋତେ ହୃଦୟରେ ସେହୁ
ନିତ୍ୟ ଥାଏ ରଖି। ମୋହର ଭକ୍ତ ଏବେ କି ହୋଇବ ନିର୍ମାଖି। ପ୍ରଳୟ ଅଗ୍ନି ତାପରୁ ରଖିଅଛି ମୋହି। ଏବେ ମରିଗଲେ ଭକ୍ତ ଭଜିବେ କିମ୍ପାଇଁ। ଏମନ୍ତ ଭାଳିଣ ପଦ୍ମ ପାଖୁଡ଼ାଏ ଧରି। ଛିଞ୍ଚାଡ଼ିଣ ଫିଙ୍ଗି ଦେଲେ କଳ୍ପନା କରି। ସତ୍ୟବ୍ରତ ରାଜା ପାଶେ ପଡ଼ିଲା କଜାର। ଏକନାଦ ହୋଇ ଜଳ ଉଠେ ଉପଚାଇ। ସ୍ରୋତେ ନ ଭାଲର ନିଚ ମେରୁଳିକା ଜାଣି। ରଙ୍ଗ ଦିଶଇ ପ୍ରଭାତ ବେଳେ ଦିନମଣି। ନାରାୟଣଙ୍କର ମନ ତହିଁର ଜୁହେଲା। ପଦ୍ମରୁ ଜାତ ହୋଇଣ ତହିଁରେ ଖଟିଲା। ପ୍ରଳୟ ଜଳରେ ନାମ ରହିଲା ଦମ୍ଭେଣ। ଜଳେ ନାବ ଶୂନ୍ୟ ରହେ ତାର ମହାଟାଣ। ନାବ ଦେଖିଣ ଆନନ୍ଦ ହେଲା ନୃପବର। ଆରୋହଣ କଲା ଯାଇ ନାବର ଉପର। ମଙ୍ଗ ଧରି ଫନ୍ଦେ ଗୋଡ଼ ଦେଇଣ ସେ ବସେ। ପ୍ରାଣ ରହିଲା ବୋଲିଣ ହରିନାମ ଘୋଷେ। ରହେ ରାଜା ପ୍ରଳୟର ଆଉ ଆଶା ନାହିଁ। ଆନନ୍ଦରେ ହର ବୋଲେ ଚଉଦିଗ ଚାହିଁ। ରାଜା ବିଚାରେ ରଖିଲେ ମୋତେ ନାରାୟଣ। କରତାଳି ମାରି କରେ ହରିଙ୍କ କୀର୍ତ୍ତନ। ସୁମର ହେ ଜନ ମାନେ ହରିନାମ ଗୋଟି। ଭବ ଜଳେ ହେବ ନାବ ତରି ଯିବ ଉଠି। ନିରତରେ ହରି ହରି ଭଜେ ନୃପବର। ପ୍ରଳୟ ଦେଖଇ ବସି ନାବର ଉପର। କହୁଛନ୍ତି ମହାମୁନି ଇନ୍ଦ୍ରଦ୍ୟୁମ୍ନ ଶୁଣ। ଏ ରୂପେ ଭକ୍ତ ତାରନ୍ତି ପ୍ରଭୁ ନାରାୟଣ। ଆନନ୍ଦେ ରାଜା ନୟନ ବହେ ପ୍ରେମ ବାରି। ନୟନକୁ ବୁଜି କରି ବୋଲେ ହରି ହରି। ଗଦ ଗଦ ହୋଇଣ ରାଜା ରୋମାଞ୍ଚ ଶରୀର। ପୁଣି ମସ୍ତକ ଉପରେ ଯୋଡ଼େ ବେନି କର। ବୋଇଲେ କହିଲେ ମୁନି ଏ ପୁରାଣ ବାଣୀ। ଗୋରୁ ହତ୍ୟା ବ୍ରହ୍ମ ହତ୍ୟା ତୁଟେ ଏହା ଶୁଣି। ସତ୍ୟବ୍ରତର ଚରିତ ପ୍ରତିଶୋଧାମୟେ। ଆହୁରି ପୁଛିବେ ମୁନି କହିବ କଥାଏ। ନିଷ୍କଳଙ୍କ ଚନ୍ଦ୍ର ପ୍ରାୟ ହେଲା ମୋର ଦେହ। ଶୁଣିବି ଭୋମୁନି ମତେ ଏହି କଥା କହ। ଅନେକ ଭକତ ମାନେ ଥିଲେ ଜଗତେ। କେହି ଏକ ନ ରହିଲେ ହୋଇଣ ଜୀବିତେ। ଏ ମହାତ୍ମାଙ୍କୁ କିମ୍ପାଇଁ ପ୍ରଳୟ ରଖିଲେ। ଏ ସନ୍ଦେଶ କୁହ ବୋଲି ରାଜନ ପୁଛିଲେ। କହନ୍ତି ନାରଦ ମୁନି ଶୁଣ ନୃପମଣି। ସତ୍ୟବ୍ରତ ପୂଜା କରେ ନୀତି ଚକ୍ର ପାଣି। ଜପ ମନ୍ତ୍ର ନାହିଁ ପୁଣି ଭାବ ବଡ଼ ତାର। ଭାବକୁ ବଶ ହୁଅନ୍ତି ପ୍ରଭୁ ଚକ୍ରଧର। ତାହାର ଭକ୍ତିକୁ ଦେଖି ପ୍ରଭୁ ନାରାୟଣ। ପ୍ରବେଶିଲେ ସତ୍ୟବ୍ରତ ରାଜା ସନ୍ନିଧାନ। ଅଗ୍ନିଦାହ ସୁନା ପ୍ରାୟ ଦିଶେ କଳେବର। ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭେ ଚାରିକର।
କର୍ଣ୍ଣେ ତାଟଙ୍କ ମୁକୁଟ ଶିରେ ଅଛି ଜଳି। କସ୍ତୁରୀର ଦେଖ ପ୍ରାୟ ଦିଶେ ନିଶ ଦାଢ଼ି। ପୀତ ବସ୍ତ୍ର ପରିଧାନ ପଇତା ଶୋଭନ। ମକର ହରିଦାସର ଅଟେ ସେହି ଦିନ। ମକରର ସଂକ୍ରାନ୍ତି ବିଂଶ ଦିନ ଭୋଗ। ନାରାୟଣ ବିଜେ କଲେ ସେ ରାଜାର ଆଗ। ବୃହସ୍ପତି ଶୁକ୍ଳ ପକ୍ଷ ଚିତ୍ର ଯେ ନକ୍ଷତ୍ରେ। ରାଜାଙ୍କୁ ପ୍ରସନ୍ନ ହେଲେ ଦେବ ଜଗନ୍ନାଥେ। ତାଙ୍କୁ ଦେଖି ଭୟ କରି ଉଠେ ନୃପବର। କୋଟି ନମସ୍କାର କରେ ପ୍ରଭୁଙ୍କ ପୟର। ଅନେକ ସ୍ତୁତି କରିଲା ହାତ ଯୋଡ଼ି କରି। ତାଙ୍କୁ ଚାହିଁ ଆଜ୍ଞା ଦେଲେ ପ୍ରଭୁ ଚକ୍ରଧାରୀ। ତୋହର ଭକତି ଦେଖି ତୋଷ ମୋର ଚିତ୍ତ। ମାଗ ମାଗ ବର ତୋତେ ଦେବି ନରନାଥ। ମୋହି ନାରାୟଣ ଅଟେ ଜଗତାଧିକାରୀ। ତୁ ଯାହାର ନାମ ନିତ୍ୟ ହୃଦୟ ଅଛୁ ଧରି। ତୋହର ଚିତ୍ତରେ ନିତ୍ୟ ଭାବୁଅଛୁ ଯାହା। ମାଗିଲେ ନିଶ୍ଚୟ ଜାଣ ଦେବଇ ମୁଁ ତାହା। ରାଜା ବିଚାରେ ଅଟନ୍ତି ଏହୁ ନାରାୟଣ। ଭକ୍ତ ଜନଙ୍କୁ ଏପରି କରିଥାନ୍ତି ତ୍ରାଣ। ଏମନ୍ତ ବିଚାରି ରାଜା ଯୋଡ଼ିବେନି କର। ନାରାୟଣଙ୍କୁ ଚାହିଁଣ ମାଗେ ତହିଁ ବର। ପ୍ରଳୟ ଜଳରେ ମୁହିଁ ନ ହୋଇ ବିନାଶ। ତୋର କୃପାରେ ଦେଖିବି ମନେ କରି ତୋଷ। ସୃଷ୍ଟି ସଂହାରଣକୁ ମୁଁ ଦେଖି ବଇଁ ଡୋଳେ। ପ୍ରଳୟାନ୍ତେ ସୃଷ୍ଟି ହେବ ପୁଣି କି କୌଶଳେ। ଏହି ଦୁଇ କଥା ମୋର ମନେ ଅଛି ଧରି। ପ୍ରଳୟ ସୃଷ୍ଟି ଦେଖିବି ଆଜ୍ଞା ହେଉ ହରି। ହରି ରୂପକୁ ଦେଖଇ କରି ଏକ ବୃଷ୍ଟି। ଅନେକ ଜନ୍ମରୁ ପାପ କଲା ଗଲା ତୁଟି। ପଦ୍ମଦଳ ଲୋଚନକୁ ଦେଖେ ନୃପବର। ରାଜାଙ୍କୁ ଚାହିଁଣ ଆଜ୍ଞା ଦେଲେ ଚକ୍ରଧର। ଦେଖିବୁ ପ୍ରଳୟ ଯେବେ ରହିଲା ତ ପ୍ରାଣ। ଏତେ କହି ଅନ୍ତରିକ୍ଷେ ଗଲେ ନାରାୟଣ। ରାଜାର ମନ ଆନନ୍ଦ ଭାବୁଥିଲା ଯାହା। ନାରାୟଣଙ୍କ ପ୍ରସନ୍ନେ ପାଇଲା ସେ ତାହା। ସେହି ପ୍ରଭୁ ନାରାୟଣ ଜଗତାଧିକାରୀ। ରାଜାର ମନ ଆନନ୍ଦ ଭାବୁଥିଲା ଯାହା। ନାରାୟଣ ପ୍ରସନ୍ନେ ପାଇଲା ସେ ଯେ ତାହା। ସେହି ପ୍ରଭୁ ନାରାୟଣ ଜଗତାଧିକାରୀ। ଯେ ଯାହା ମାଗନ୍ତି ତାହା ଦିଅନ୍ତି ଦୟା କରି। ସତ୍ୟବ୍ରତ ରାଜା ଯାହା ମାଗିଥିଲା ପୂର୍ବେ। ସେହି ଦେହରେ ପ୍ରଳୟ ଦେଖିଲା ସେବେ। ଶୁଣିଣ ସନ୍ତୋଷ ଚିତ୍ତ ହେଲା ନୃପବର। କହେ ବିପ୍ର କାମ ପାଳ ରଖ ରମାବର। ଇତି ଶ୍ରୀ ମତ୍ସ୍ୟ ପୁରାଣେ ନାରଦ ଇନ୍ଦ୍ରଦ୍ୟୁମ୍ନ ସମ୍ବାଦେ ସତ୍ୟବ୍ରତ ପ୍ରଳୟ ଦର୍ଶନମ୍ ନାମ ତୃତୀୟ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ ଚତୁର୍ମୁଖ ବ୍ରହ୍ମାଙ୍କର ଉତ୍ପତ୍ତି। ଏଥୁ ଅନନ୍ତରେ ପୁଛା
କଲେ ନୃପରାଣ। କେତେ କାଳ ପ୍ରଳୟ ସେ ରହିଲା ଘେନିଣ, କେମନ୍ତ ଜଗତ ପୁଣି ରତିରେ ଶ୍ରୀହରି। ସେହି କଥା କହ ମୋତେ ହେ ମୁନି ବିସ୍ତାରୀ, ମୁନି ବୋଇଲେ ପ୍ରଳୟ କଳପ ପର୍ଯ୍ୟନ୍ତେ। ଘୋଟି କରିଣ ରହିଲା ସକଳ ଜଗତେ, କାଳ୍ପେ କଉତାରେ ପୁଣି ପ୍ରଭୁ ନାରାୟଣ। ଯୋଗ ନିଦ୍ରା ଭାଜି ଗଲା ଉଠିଲେ ତକ୍ଷଣ, ଦେଖିଲେ ଜଳରେ ପୁଣି ରହିଅଛି ସୃଷ୍ଟି। ଚାରି ଦିଗ ଅନ୍ତରିକ୍ଷ ସବୁ ଅଛି ଘୋଟି, ଏଥୁ ଅନନ୍ତରେ ପୁଣି ଶୁଣ ନୃପବର। ପୁଟପ ତମ ଜ୍ୟୋତିଙ୍କୁ ମୋର ନମସ୍କାର, ବିଷ୍ଣୁ ପୁରୁଷ ଅଟନ୍ତି ଯେଣୁ ଭଗବାନ। ପୁଣି ସଂସାର କରିବା ବିଚାରନ୍ତି ମନ, 50 ଯୋଜନ ଦେବ ବଢ଼ାଇଲେ କର। ଜଳ ମନ୍ଥିବାକୁ ସେହୁ କରନ୍ତି ବିଚାର, ତ୍ରୈଲୋକ୍ୟରେ ଘୋଟି ଅଛି ପ୍ରଳୟର ପାଣି। ମନ୍ଥିଲେ ଶ୍ରୀନାରାୟଣ ଏକ ଭୁଜ ଟାଣି, ଗର୍ଜଇ ସେ ମହାଜଳ ମନ୍ଥିବାର ଘାଜେ। 7 ଯୋଜନ ଭ୍ରମଇ ବଜ୍ରର ପରାଏ, ଗର୍ଜଇ ସେ ମହାଜଳ ମନ୍ଥିବାର ଘାଏ। 7 ଯୋଜନ ଭ୍ରମଇ ଚକ୍ରର ପରାଏ, ସେହି କ୍ଷଣି ଫେଣ ତହୁଁ ହୋଇଲା କଜାତ। ସେ ଫେଣରୁ ବୁଦୁ ବୁଦା ହୋଇଲା ସମ୍ଭୂତ, ବୁଦୁ ବୁଦାରୁ ମୂର୍ତ୍ତିକା ପୁଣି ଜାତ ହେଲା। ଅଣ୍ଡରୁ ଆକାଶ ପୁଣି ସମ୍ଭୂତ ହୋଇଲା, ମୃତ୍ତିକାରୁ ପାଷାଣ ଯେ ବାଲି ଜାତ ହେଲେ। ଚନ୍ଦ୍ର ପ୍ରାୟ ଅନୁକ୍ଷଣେ ମେଦିନୀ ବଢ଼ିଲେ, ବିଷ୍ଣୁର ନାଭି ଦେଶରୁ ପଦ୍ମ ଉତ୍ତପନ। ଜଳ ଉପରେ ରହିଲା ସହସ୍ର ଯୋଜନ, ତକ୍ଷଣେ ଭ୍ରମର ରୂପ ହେଲେ ଚକ୍ରପାଣି। ଦିଶଇ ଭ୍ରମର ଦେହ କନକ କୁଜିଣୀ, ପଦ୍ମ କେଶରରେ ବସି କେଶର ଚୁମ୍ବିଲା। ବୀର୍ଯ୍ୟ ଛାଡ଼ିଣ ଭ୍ରମର ନିଜ ସ୍ଥାନେ ଗଲା, ଆତ୍ମା ଛାଡ଼ିଣ ଭ୍ରମର ହୋଇଲା କଲୀନ। ସ୍ୱଭାବେ ଭ୍ରମର ଅଟେ ନିଜେ ନିରଞ୍ଜନ, ପଦ୍ମନାଡ଼ରୁ ପୁରୁଷେ ହୋଇଲା କଜାତ। କୁଶକେତୁ ବ୍ରହ୍ମା ନିଜେ ହୋଇଲେ ସମ୍ଭୂତ, 4 ଗୋଟି ମସ୍ତକ ଯେ ନେତ୍ର 8 ତାର। ଅଷ୍ଟଭୁଜ ବ୍ରହ୍ମା ସେହୁ ପବିତ୍ର ହୃଦର, ଶିରରେ ମଣିମୟର ମୁକୁଟ ଶୋଭନ। ଲମ୍ବିତ କେଶର ଯୋଡ଼ା ଓଷ୍ଠ ରଙ୍ଗବର୍ଣ୍ଣ, ସୁବର୍ଣ୍ଣ ସଦୃଶେ ତାର ଦିଶେ କଳେବର। ପିନ୍ଧିଛି ଦିବ୍ୟ ବସନ ତେଜ ଦିବାକର, ଦଣ୍ଡକମଣ୍ଡଳୁ ସେହି ଧରିଅଛି କରେ। ରତ୍ନମାଳ ପୁରୀ ଅଛି ଶୋଭା କଳେବରେ, ଯେ ବଣ ବ୍ରହ୍ମଙ୍କୁ ତୁହି କରୁଛି ଦର୍ଶନ। ସେହି ବ୍ରହ୍ମାଏ ଅଟନ୍ତି ଜାଣତୁ ରାଜନ, ପଦ୍ମ ଭିତରେ ଅଛନ୍ତି ଏ ବ୍ରହ୍ମ ଦେବତା।
मृत्यु टेकी चाहे जळे न पसई ज्ञाता विचार एहा पुणी केवण चरित किछि तो नाही जଳରେ पूरिछि जगत पद्मरु जन्म हुअन्ते नाम पद्मजोनि नारायण मूर्ति ब्रह्मा रचिब मेदिनी एथु अनंतरे प्रलय देव नारायण ओम बोलन्ते न ब्रह्मा चाहे तत्क्षण नयन रे देखिला से दिव्य तेज ज्योति ध्यान रे जाने अटंती एहु श्रीपति जगत करिबा पाई जात कले मते एते भाळिण मिलिला ताहांक ग्रते सिरे बेनी कर जोड़ी कला नमस्कार हस्त धरी बसाइले ताकु चक्रधर निज ज्योतिरु नारीए कले उत्तपन सहस्र चंद्र प्राय तेज शयता नयन देखिले अनादिनाथ होइले मोहित काम इच्छन्ते जन्मिले तहु बेनि सुत मर्कत बनर प्राय दिसे कळे बर चारि गोटी भुज तार सुरंग धर मुकुट रत्न कुंडले से दुहे भूषण पिंधिछन्ति पीतवास सूर्यर किरण सनातन पुरुष से छन्ति देह धरी अनादि पासे बसिले नमस्कार करी अपूर्व मूर्ति तांकर मोहे जग जन तांकु देखिण अनादि हेले तो समान आनपुत शुक्ल वन महादेव नाम पांच गोटी शिर तार स्फटिकर सम पंचदश गोटी अटे नयन तांकर शिरे रत्न मुकुट तेजे दिवाकर दश गोटी भुजरे से दिशन्ति शोभन नारायण को करिले जाई प्रदक्षिण नमस्कार करिण से सन्निधे बसिले अनादिଙ୍କ ଠାରୁ पुणी देवताए